ସ୍ଥଳରେ ରହିକି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ଏତେ ସହଜ ନୁହେଁ। ତେଣୁ ଜଗନ୍ନାଥ ସଂସ୍କୃତିକୁ ବ୍ୟାପକ ଭାବରେ ପ୍ରଚାର କରିବା ପାଇଁ ଯଦି ଭାରତର ବିଭିନ୍ନ ସ୍ଥାନରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ତଥା ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଯଦି ଆମେ ଆମର ଶୁଭେଚ୍ଛୁମାନଙ୍କୁ ନେଇ ଯେଉଁମାନେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ସେମାନେ ବ୍ରତି ବା ଇଚ୍ଛା କରୁଛନ୍ତି ଯଦି ଆମେ ଚେତନା କେନ୍ଦ୍ର ଗୁଡ଼ିକ ସୃଷ୍ଟି କରିବା ତାହେଲେ ଅଧିକ ଲୋକ ସୁଯୋଗ ପାଇବେ। କାରଣ ଗୋଟିଏ କେନ୍ଦ୍ରୀୟ ଗୋଟିଏ ଅନୁଷ୍ଠାନର ବିଭିନ୍ନ ସଭା ସମିତିରେ କେବଳ ସେହି ଅନୁଷ୍ଠାନର ଯେ ସଭାପତି ସମ୍ପାଦକ ପରାମର୍ଶଦାତା ସେହିମାନେ ପ୍ରାଧାନ୍ୟ ପାଇବେ ଏବଂ ସେମାନେ ମତବ୍ୟକ୍ତ କରିବା ପାଇଁ ସୁଯୋଗ ପାଇବେ। କିନ୍ତୁ ତା ବ୍ୟତୀତ ଯେ ଅଗଣିତ ଜଗନ୍ନାଥ ମହାପ୍ରଭୁଙ୍କର ସେବକ ଅଛନ୍ତି ଏବଂ ତାଙ୍କର ଦର୍ଶନକୁ ସେ ପ୍ରସାରିତ କରିବା ପାଇଁ ତାଙ୍କ ମନରେ ଇଚ୍ଛା ରହିଛି, ତେଣୁ ତାଙ୍କୁ ସେ ସୁଯୋଗ ଦେବା ପାଇଁ ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତି ସେ ଚିନ୍ତା କରିଥିଲେ ଯେ ନାଇଁ ଆମେ ବିଭିନ୍ନ ଅଞ୍ଚଳରେ ଚେତନା କେନ୍ଦ୍ର ସୃଷ୍ଟି କରିବୁ ଏବଂ ସେ ଚେତନା କେନ୍ଦ୍ରରେ ଯାହାକୁ ଆମର ଜଗନ୍ନାଥଙ୍କର ଆମର ପୁରାଣ ବୋଲି କୁହାଯାଏ ଜଗନ୍ନାଥ ପୁରାଣ, ସେ ହେଉଛି ଆମର ସ୍କନ୍ଦ ପୁରାଣ। ତେଣୁ ସ୍କନ୍ଦ ପୁରାଣ ବିଷୟରେ ଆଲୋଚନା କରାଯିବ, ଫଗୁନ ପାଠ କରାଯିବ ଆମର ତାଙ୍କର ଚେତନା କେନ୍ଦ୍ରର ସଭାରେ, ଏବଂ ଯେତେବେଳେ ଆମର ଜଗନ୍ନାଥ ସଂସ୍କୃତି ପରିଷଦ କେନ୍ଦ୍ର ପକ୍ଷରୁ କୌଣସି ବିଭିନ୍ନ ଆୟୋଜନ ବ୍ୟାପକ ଆୟୋଜନ ହେଉଛି ସେତେବେଳେ ସବୁ ଚେତନା କେନ୍ଦ୍ରର ଯେଉଁ ପ୍ରତିନିଧିମାନେ ସେମାନେ ଆସି ସାହାଯ୍ୟ କରିବେ, ତାହେଲେ ଏକ ପୂର୍ଣ୍ଣାଙ୍ଗ ଭାବରେ ଅତି ଉଚ୍ଚମାନର ହେବ। ତେଣୁ ତାହା ହିଁ ଥିଲା ପ୍ରକୃତରେ ଚେତନା କେନ୍ଦ୍ର ସୃଷ୍ଟିର ଉଦ୍ଦେଶ୍ୟ। ଆପଣମାନେ ଜାଣିଥିବେ ଯେ କରୋନା ଏଭଳି ଭାବରେ ଅକରୁଣା କଲା ଯାହାଫଳରେ କି ଆମେ ଗୋଟିଏ ପ୍ରାୟ 9 ମାସ ହେଲା କୌଣସି କାର୍ଯ୍ୟ କରିବାକୁ ସମର୍ଥ ହେଉନଥିଲୁ। ତଥାପି ମହାପାତ୍ର ଆଉ ଆମର ସମ୍ପାଦକ ଦାୟିତ୍ୱ ନେଲା ପରେ ଆମର ଭର୍ଚୁଆଲ ଆମର କମ୍ପ୍ୟୁଟର ମାଧ୍ୟମରେ ଆମର ଏଇଟିକି ଆରମ୍ଭ କଲେ ଯେ ଆମର ଯେଉଁଟା କଥାମୃତ ଯେଉଁ ମାସର ପ୍ରଥମ ରବିବାରରେ ଯେଉଁଟା ହୁଏ ସେ କାର୍ଯ୍ୟକ୍ରମଟିକୁ ଆରମ୍ଭ କଲେ ଏବଂ ବର୍ତ୍ତମାନ ସେ କାର୍ଯ୍ୟକ୍ରମଟି ଚାଲିଛି। ଏବଂ ଆଜି ଆପଣମାନଙ୍କୁ ଆମେ ଯେଉଁ ନିମନ୍ତ୍ରଣ କରିଛୁ ଏଠିକି ଆସିବା ପାଇଁ ଆପଣଙ୍କ ସହିତ ମତ ବିନିମୟ କରିବା ପାଇଁ, ଯେ ବହୁତ ଦିନ ହେଲା ଆପଣଙ୍କ ସହିତ ଆମର କୌଣସି ସମ୍ପର୍କ ସାଧିତ ହୋଇପାରୁନଥିଲା ଯେହେତୁ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ଥିଲା, ସଭା ସମିତି ବନ୍ଦ ଥିଲା, ତେଣୁ ଆପଣମାନଙ୍କ ସହିତ ଆମର ଗୋଟେ ମତ ବିନିମୟ ପାଇଁ ଏହା କାର୍ଯ୍ୟକ୍ରମଟି କରିଛୁ। ତେଣୁ ମୁଁ ଯେତେ କହିଲେ ମଧ୍ୟ ତାହା କମ୍ ହେବ, କାରଣ ଯିଏ ଏ ଅନୁଷ୍ଠାନର ଯିଏ ସଂସ୍ଥା ସିଏ ଆପଣଙ୍କୁ ଭଲ ଭାବରେ ଆହୁରି ପ୍ରାଞ୍ଜଳ ଭାବରେ କହିପାରିବେ ଏବଂ ମତ ବିନିମୟ ହୋଇପାରିବ। ତେଣୁ ମୁଁ ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତିଙ୍କୁ ଅନୁରୋଧ କରୁଛି, ସେ ନିବଦ୍ଧ କହିବେ ଏବଂ ଆପଣମାନଙ୍କ ସହିତ ଭାବ ବିନିମୟ କରିବେ। ଭୁବନେଶ୍ୱରର ଜଣେ ଅଛନ୍ତି କେନ୍ଦୁପଟାରୁ ସେ ଆସିଛନ୍ତି।
ଭଲ କଥା କଟକ ଥିଲା କେନ୍ଦୁପଡ଼ ଥିଲା ଆଉ ଭୁବନେଶ୍ୱର ପରେ କଟକ କମ୍ୟୁନିଷ୍ଟ ଅଛି ସେଥିରୁ 13 ଜଣ ଆସୁଛନ୍ତି ଆଜ୍ଞା ଆହୁରି ଆସିବେ ଚେତନା କେନ୍ଦ୍ର ଯେଉଁମାନେ ଆସିଛନ୍ତି ଖାଲି ମୁଁ ପଚାରୁଛି ଚେତନା କେନ୍ଦ୍ରର ଆପଣମାନଙ୍କ କାର୍ଯ୍ୟକ୍ରମ ଆରମ୍ଭ କଲେଣି କି ନା କୋଉଠି ଆରମ୍ଭ କରିନାହାନ୍ତି ତେଣୁ ଆଜି ପ୍ରଥମ କଥା ହେଲା ଆମେ ଧନ୍ୟବାଦ ଦେବା ଦଳପ୍ରଧାନ ସଭାପତି ଆଉ ସମ୍ପାଦକକୁ ସେ ଆଜି ଏକ ଚେତନା କେନ୍ଦ୍ରମାନଙ୍କର ସମ୍ମିଳନୀ ଆରମ୍ଭ କରୁଛନ୍ତି ତେଣୁ ତାପରେ ପରେ ଆପଣମାନେ ଏଇ ଡିସେମ୍ବର ଶେଷରେ ଯେହେତୁ ନୂଆବର୍ଷ ଆସିଯାଉଛି ଆପଣମାନେ ଆପଣଙ୍କ ଚେତନା କେନ୍ଦ୍ରର କାର୍ଯ୍ୟକ୍ରମ ଆରମ୍ଭ କରିବେ ଆଜି ଆମେ 25-30 ଜଣ ବସିଛୁ ହେଇପାରେ ଆପଣଙ୍କ କେନ୍ଦ୍ରରେ 10, 5, 3 ଆସିବେ କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଦରକାର କାର୍ଯ୍ୟକ୍ରମ ଆରମ୍ଭ ନହେଲେ ପ୍ରଭୁଙ୍କର କଥା ଆଗକୁ ଯାଇପାରିବନି ପୁରା ଅଧିକେ ଆପଣମାନଙ୍କର ଯେଉଁ ପ୍ରଥମ ଆମର ମ୍ୟାଗାଜିନ୍ ବାହାରିଲା ମୁଁ ମଧ୍ୟ ଚିଠି ଦ୍ୱାରା କାହିଁକି ଅବ୍ୟବହୃତ ହେଇପାରିଲା ଆପଣଙ୍କୁ ଜଣାଇ ଦେଇଛି ତେବେ ଆଜି ଗୋଟିଏ ପ୍ରଶ୍ନ ମୁଁ ପଚାରୁଛି ଆମେ ଯେଉଁମାନେ ବି ବସିଛୁ ଆମେମାନେ କାହା ପ୍ରତି ସମର୍ପିତ ଆମେମାନେ କାହା ପ୍ରତି ସମର୍ପିତ ଜଗନ୍ନାଥ ଏଠି ଗୋପୀନାଥ ମହାନ୍ତି ନାହାନ୍ତି ପ୍ରଭାତ ଚନ୍ଦ ନାହାନ୍ତି କି ବାବାଜୀ ବିଶ୍ୱାଳ ନାହାନ୍ତି କି ପ୍ରଶାନ୍ତ ବେହେରା ନାହାନ୍ତି ଆମେମାନେ ମହାପ୍ରଭୁଙ୍କ ପାଇଁ ସମର୍ପିତ ବହୁ ଯୁବକ ମଧ୍ୟ ଅଛନ୍ତି ଆଉ ବହୁ ମଧ୍ୟ ବୃଦ୍ଧ ଲୋକ ଅଛନ୍ତି ଆମ ଭଳିଆ ଜୀବନରେ କ'ଣ ଦରକାର ସବୁ କାର୍ଯ୍ୟ ସରିସାରିଲା ପରେ ପ୍ରଭୁଙ୍କ ନାମ ନେବା ପାଇଁ ଆଜି ଏ ସଂସ୍ଥା କରାଯାଇଥିଲା ଏ ସଂସ୍ଥା ସୃଷ୍ଟି ହୋଇଥିଲା ପ୍ରଭୁଙ୍କ ନାମ ନେଇକି ଅବସର ସମୟ କଟିବ ଏବଂ ପରେ ପରେ ଗର୍ଭବତୀ ମହୋଦୟ ଏମିତି କାର୍ଯ୍ୟ କରିଦେଲେ ଯେ ପ୍ରଭୁଙ୍କ ନାଁ ମଧ୍ୟ ପ୍ରଚାର ପ୍ରସାର ପାଇଁ ଆମେ ନିୟୋଜିତ ହେଲୁ ତେଣୁ ପ୍ରଥମ କଥା ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ସମର୍ପିତ ଏବଂ ତାଙ୍କ ପାଖରେ ଆମେ ସମସ୍ତେ ଦାୟୀ ତେଣୁ କାହାକୁ କିଛି ନ କହି କିଏ କ'ଣ କହିବ କିଏ କ'ଣ ନ କହିବ ଆପଣ ସାଇଲେଣ୍ଟଲି ମହାପ୍ରଭୁଙ୍କ କାମ କରିବା ପାଇଁ ମୋର ଆପଣଙ୍କୁ ଅନୁରୋଧ ବହୁ ଆଗରୁ ଅନୁରୋଧ କରୁଥିଲୁ ଆଜି ମଧ୍ୟ ଅନୁରୋଧ କରୁଛୁ ଗତ 3 ମାସ ଧରି ଅଗଷ୍ଟ 14 ତାରିଖରୁ ଆମେ ଦାୟିତ୍ୱ ଦେଲୁ ନୂଆ କମିଟି ଦାୟିତ୍ୱ ଦେଲେ ନୂଆ କମିଟି ଦାୟିତ୍ୱ ଦେଲା ପରେ ସେମାନେ ପୂର୍ବ ଭଳି କାମ କରୁଛନ୍ତି ବର୍ତ୍ତମାନ ତ ପ୍ରଥମ ରବିବାର ଯେଉଁ କାର୍ଯ୍ୟକ୍ରମ ହେବା କଥା ଯେହେତୁ ସରକାର ବନ୍ଦ କରିଛନ୍ତି ତେଣୁ ହେଇପାରୁ ନାହିଁ କିନ୍ତୁ ସେ ଆପଣଙ୍କର ଗୁଗୁଲରେ ଏ କାର୍ଯ୍ୟକ୍ରମ କରୁଛନ୍ତି ମ୍ୟାଗାଜିନ୍ ମଧ୍ୟ ପଠାଉଛନ୍ତି ଆପଣଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଯାଉଛି ଜନ୍ମଦିନରେ ପ୍ରଭୁଙ୍କର ପ୍ରତ୍ୟେକ ମାସରେ ଯାହା ଜନ୍ମଦିନ ଅଛି ପ୍ରଭୁଙ୍କର ନିର୍ମାଲ୍ୟ ତୁଳସୀ ପଠା ହେଉଛି ଏ କାମ କିଏ କରୁଛି ଆପଣ ବୁଝିବା ଦରକାର ବର୍ତ୍ତମାନ ସଂସ୍କୃତି ପରିଷଦର କୌଣସି କର୍ମଚାରୀ ନାହାନ୍ତି କିନ୍ତୁ ତାଙ୍କର ସଭ୍ୟ ସଭ୍ୟ ଏକ୍ଜିକ୍ୟୁଟିଭ୍ ମେମ୍ବର ମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି ସେତିକି ନୁହେଁ ପ୍ରତ୍ୟେକ ମାସ 2500 ମ୍ୟାଗାଜିନ୍ ପଠା ହେଉଥିଲା ବର୍ତ୍ତମାନ 1700-1800 ମ୍ୟାଗାଜିନ୍ ପଠା ହେଉଛି କିଏ ପଠାଉଛି ସେ କେମିତି ତା ଘରେ ନେଇ ଶହୀଦନଗରରେ ମ୍ୟାଗାଜିନ୍ ଫୋଲ୍ଡିଂ କରି ସେଥିରେ ଅଠା ମାରି
ଠିକଣା ଆଡ୍ରେସ୍ ମାରି ତାଙ୍କୁ ପଠାଉଛନ୍ତି। ତେଣୁ କୌଣସି ସାହାଯ୍ୟ ବିନା କୌଣସି ପଇସା ଖର୍ଚ୍ଚ ନକରି ଏ କାର୍ଯ୍ୟକ୍ରମ ନୂତନ କମିଟିର ସଭ୍ୟମାନେ, ସମ୍ପାଦକ ଏବଂ ସଭାପତି ଏ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ତାଙ୍କୁ ତାଳି ଦେଇ ଉତ୍ସାହ କରିବା ପାଇଁ ମୁଁ ଅନୁରୋଧ କରୁଛି। ସିନା ସେ କୌଣସି ଲୋକ ରଖିନାହାନ୍ତି, କିନ୍ତୁ ଯେଉଁ ମ୍ୟାଗାଜିନ୍ ଛପା ହେଉଛି ସେ ପାଇଁ ପଇସା ଖର୍ଚ୍ଚ ହେଉନି ଆଜ୍ଞା, ପଇସା ଖର୍ଚ୍ଚ ହେଉଛି। ପୋଷ୍ଟାଲ ଯାଉଛି ସେଥିପାଇଁ ପଇସା ଖର୍ଚ୍ଚ ହେଉନି, ଖର୍ଚ୍ଚ ହେଉଛି। ଆପଣ ଏଠି ବସିଛନ୍ତି, ଏ ମାଇକ୍ ସେଟ୍ ହେଇଛି, ବାବୁଲି ବସିଛି ଏଠି, ସେ ପଇସା ନେବନି ଆଜ୍ଞା? ଏଠି ଅବଢ଼ା ବସିଛି, ପୁରୀରୁ ଅବଢ଼ା ଆସି ବସିଛି, ସେ ପାଇଁ ପଇସା ଖର୍ଚ୍ଚ ହେଇନି ଆଜ୍ଞା? ପଇସା ଟିକିଏ କଥା ଆପଣ ସୂଚନା ଦେବାକୁ ଚାହୁଁଛି, ଏ ପଇସା ପାଇଁ ଗଣ୍ଡଗୋଳ ଆରମ୍ଭ ହେଲା ଝିମିଟି ଖେଳରୁ ମହାଭାରତ, ଯୋଉ ଝିମିଟି ଖେଳ ଯେମିତି ମହାଭାରତ ସୃଷ୍ଟି ହେଲା, ଆମେ କହିଲୁ ଯୋଉ ଆପଣଙ୍କର ବାତ୍ୟା ଇଏ କ'ଣ ଫନି ଫନି ହେଇଥିଲା ନା କ'ଣ ହେଲା ହେଇଥିଲା, ତାକୁ ଟଙ୍କା ଦିଆଯିବ, ଆମେ ନିଜେ ଯାହା ଚାନ୍ଦା କରିବେ, ପ୍ରତି ଜିଲ୍ଲା 1000 ଟଙ୍କା ଦେବେ, ଆଉ ଆମେ ପ୍ରତି ମେମ୍ବର 100 ଟଙ୍କା ଦେବା ପାଇଁ କଷ୍ଟ ହେଇଥିଲା। ସେଉଠୁ ଆକ୍ଷେପ କରାଗଲା ଯେ ଇଏ ହେଉଛି ମନମୁଖୀ କାର୍ଯ୍ୟ। ଆପଣ ଚିନ୍ତା କରନ୍ତୁ, ମୋ କହିବାର ଏତେ ଉଦ୍ଦେଶ୍ୟ ଅଛି, ଗତ 3 ମାସ ଧରି ମ୍ୟାଗାଜିନ୍ ଛପା ହେଉଛି, ଗତ 3 ମାସ ଧରି ବିଭିନ୍ନ ସଭା ଚାଲିଛି, ବିଭିନ୍ନ ସଭା ନ ହୋଇଥିଲେ ଆଜି ଆପଣ ବସିପାରୁନଥାନ୍ତେ, ସେଥିପାଇଁ ପଇସା ଖର୍ଚ୍ଚ ହେଉଛି, କିଏ ଦେଉଛି କୁହନ୍ତୁ, ହରିପ୍ରିୟା ମ୍ୟାଡ଼ାମ କୁହନ୍ତୁ କିଏ ଦେଉଛି ଆଜ୍ଞା? ଏକଜୁଟ ମେମ୍ବର ମାନେ ଦେଉଛନ୍ତି, ଆମେ କାହିଁକି କଷ୍ଟ୍ରିବ୍ୟୁଟ କରିବା ନାହିଁ? ଆମେ